ଭାରତର ପ୍ରଥମ ଜ୍ୟୋତିର୍ଲିଙ୍ଗ ମନ୍ଦିର। ଲାଇଟ୍ ପୁରା ଚକାଚକ ଚକାଚକ ହେଇଛି। ଏ ମନ୍ଦିର ହଉଛି ଲକ୍ଷ୍ମୀ ନୃସିଂହ ମନ୍ଦିର। ଆଗେ ଆଗେ ଯାଉଛନ୍ତି ଆମର ଧର୍ମ ପତ୍ନୀ ହିରୋଇନ। ଆମେ ଯାଉଛୁ। ଏଇଟା ହେଉଛି ପୁରୁଣା ସୋମନାଥ ମନ୍ଦିରରେ ଥିବା ଶିବଲିଙ୍ଗ। ନମସ୍କାର ସାଙ୍ଗମାନେ, welcome to my YT channel। ଚାଲନ୍ତୁ, ଆଜି ଆମେ ଦର୍ଶନ କରିବା ଗୁଜୁରାଟରେ ଥିବା ଭାରତର ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥ ମନ୍ଦିର। ଜୟ ସୋମନାଥ, ହର ହର ମହାଦେବ। ଏବେ ଆମେ ରାସ୍ତାରେ ଯାଉଛୁ। ଏଇଟା ହେଉଛି ସୋମନାଥ ମନ୍ଦିର ଯିବାକୁ ରାସ୍ତା। ମନ୍ଦିର ଯିବା ରାସ୍ତା ବହୁତ ଶାନ୍ତ, ସରଳ ଏବଂ ନିର୍ମଳ ପରିବେଶ ଆମକୁ ବହୁତ ଭଲ ଲାଗିଥିଲା। କିଛି ସମୟର ଅପେକ୍ଷା ପରେ ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଗଲୁ। ପ୍ରଥମେ ଆମେ ଫ୍ରେଶ ହେବା ପାଇଁ ରୁମ୍ ନେବାକୁ ପଡ଼ିଥିଲା। ରୁମ୍ ନେଇଥିଲୁ। ଆମେ ରୁମ୍କୁ ଆସିଲୁ ଏବେ। ଏ ରୁମ୍ ହେଉଛି ଆମର 201। ଆସନ୍ତୁ ଦର୍ଶନ କରିବା ମହାଦେବଙ୍କର ପ୍ରଥମ ଜ୍ୟୋତିର୍ଲିଙ୍ଗ, ଗୁଜୁରାଟର ସୋମନାଥରେ ଥିବା ସୋମନାଥ ଜ୍ୟୋତିର୍ଲିଙ୍ଗ। ଜୟ ସୋମନାଥ। ଆମେ ବହୁତ ଭଲ ଭାବରେ ମନ୍ଦିରରେ ସନ୍ଧ୍ୟା ଆଳତୀ ଦର୍ଶନ କରିଦେଲୁ। ତାପରେ ଆମେ ମନ୍ଦିର ଭିତରେ ମିଳୁଥିବା ପ୍ରସାଦ ଖାଇଥିଲୁ। ଦେଖନ୍ତୁ ସାଙ୍ଗମାନେ, ଆମେ ମନ୍ଦିର ଦର୍ଶନ କରିଦେଲୁ। ମନ୍ଦିରର ସନ୍ଧ୍ୟା ଦର୍ଶନ ପରେ ଆମେ ପ୍ରସାଦ ଖାଇଥିଲୁ। ତାପରେ ଏଇଟା ଆମେ ମାର୍କେଟ ବୁଲୁଛି। ଦେଖନ୍ତୁ, ମନ୍ଦିର ପଛପଟେ ମାର୍କେଟ ଏଇଟା। ମାର୍କେଟରେ ଲାଇଟ୍ ପୁରା ଚକାଚକ ଝକାଝକ ଦେଖାଯାଉଥିଲା। ମାର୍କେଟରେ ବିଭିନ୍ନ ପ୍ରକାର ଖେଳଣା, ଡ୍ରେସ୍, ଘରକରଣା ଜିନିଷ ସବୁ ବିକା ହେଉଥିଲା। ଡ୍ରେସ୍ ତ ମୋତେ ବହୁତ ଭଲ ଲାଗିଲା। ରଙ୍ଗ ବେରଙ୍ଗର ଡ୍ରେସ୍ ସବୁ ଥିଲା। ଆମେ ମାର୍କେଟର ସବୁଆଡ଼େ ବୁଲିଥିଲୁ ଏବଂ ଭଲ ଭାବରେ ଏନ୍ଜୟ କରିଥିଲୁ। ତାପରେ ଆମେ ଦେଖନ୍ତୁ ଚୁଡ଼ି କିଣିଲୁ, କେମିତି ହେଇଛି। ତାପରେ ଦେଖନ୍ତୁ, ଏପଟେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ବିକା ହେଉଥିଲା। ମହାପ୍ରଭୁ ଫଟୋ, ତାପରେ କଇଁଛ, ରୁଦ୍ରାକ୍ଷ ମାଳ ସବୁ ବିକା ହେଉଥିଲା। ମୋର କଇଁଛ ଦରକାର ଥିଲା। ମୁଁ କଇଁଛ କିଣି ନେଇଥିଲି ଘରେ ପୂଜା କରିବା ପାଇଁ। ଆମର ମାର୍କେଟ ବୁଲା କମ୍ପ୍ଲିଟ ହେଇଗଲା ପରେ ଆମେ ଚାଲିଲୁ ପୁରୁଣା ସୋମନାଥ ମନ୍ଦିର ଦର୍ଶନ କରିବାକୁ। ଏହି ମନ୍ଦିରର ଦୁଇ ସାଇଡରେ ସପିଂ କରିବା ପାଇଁ ଦୋକାନ ସବୁ ଥିଲା। ଏହି ମନ୍ଦିର ରାଣୀ ଅହଲ୍ୟା ବାଇଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ଏହା ହେଉଛି ରାଣୀ ଅହଲ୍ୟା ବାଇଙ୍କର ମୂର୍ତ୍ତି। ତେବେ ଚାଲନ୍ତୁ, ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିରରେ ବହୁତ ଲାଇନ ଲମ୍ବି ଥିଲା। ଆମେ ତା ଲାଇନ ଥିଲୁ ଏବଂ ଭଗବାନଙ୍କର ଦର୍ଶନ କରିଥିଲୁ। ଏହା ହେଉଛି ପୁରୁଣା ସୋମନାଥ ମନ୍ଦିରର ଲିଙ୍ଗ। ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ଜୟ ସୋମନାଥ, ହର ହର ମହାଦେବ, ଓಂ ନମ ଶିବାୟ। ଦେଖ, 10ଟା 43 ହେଲାଣି ଟାଇମ୍। ଏବେ ଅଛୁ ଆମେ ସୋମନାଥରେ। ପୁରା ମାର୍କେଟ ଖାଲି ହେଇଗଲାନି। ଆମେ ପୁରା ବୁଲାବୁଲି କରିକି ଯାଉଛୁ ଏବେ ରୁମ୍କୁ। ଆମେ ଏବେ ବଢ଼ିଆ ଆମେ ଦେଖିଲୁ ଲେଜରିଂ ଲାଇଟ୍ ସବୁ। ଆମେ ଦେଖିଲୁ, 8ଟାରେ ଆରମ୍ଭ ହେଲା। ପୁରା ମସ୍ତ ଲାଗିଲା। ମନ୍ଦିର ଆମର କେବେ ନିର୍ମାଣ ହେଇଥିଲା, କିଏ କିଏ ଆମର ମନ୍ଦିରକୁ କ'ଣ କହୁଛନ୍ତି ଭାଙ୍ଗିବାକୁ ତିଆରି କରା କିଏ, ହଁ, କିଏ ତିଆରି କରିଥିଲେ ଆଉ କିଏ ଆମର ମନ୍ଦିରକୁ ଆକ୍ରମଣ କରିବା ପାଇଁ ଦେଖିଥିଲେ, ସେ ସବୁ ଲେଜର ଲାଇଟ୍ ଲାଇଟ୍ ଶୋ ଆମେ ଦେଖିଲୁ। ପୁରା ମସ୍ତ ଲାଗିଲା ଲାଇଟ୍ ଶୋ ଆମକୁ। ପୁରା ଅଧଘଣ୍ଟା ପାଖାପାଖି ଲାଇଟ୍ ଶୋ ଥିଲା। ବଢ଼ିଆ ଆମେ ଏନ୍ଜୟ କଲୁ। ଟିକଟ ମାତ୍ର 45 ଟଙ୍କା ଟିକଟ ପର୍ ପର୍ସନ୍। ଦେଖ, ଆପଣମାନେ ବି ଆସିଲେ ଲେଜର ଲାଇଟ୍ ଶୋ ଦେଖିକି ଯିବ କନଫର୍ମ। ଲେଜର ଲାଇଟ୍ ଶୋ କେବେ ବି ମିସ୍ କରିବେ ମିସ୍। ଏବେ ହେଇଲା ମନ୍ଦିର ଗେଟ୍ ଏଣ୍ଟ୍ରିଟା। ଆମେ ଅଛୁ, ପୁରା ବନ୍ଦ ହେଇଲାନି। 10ଟା 40 ହେଲାନି। ଆମେ ଭାବି ଏଇଟା ହଉଛି ମନ୍ଦିରର ବାହାର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ। ତାପରେ ଏଇ ସୋମନାଥ ମନ୍ଦିରର ସାଇଡରେ ଗୋଟେ ମନ୍ଦିର ସାମ୍ନା ଅଛି। ପଣ ସାମ୍ନା ଦେଖନ୍ତୁ, ପୁରା ସାମ୍ନାରେ ହିଁ, ଗେଟ୍ ସାମ୍ନାରେ। ଏ ମନ୍ଦିର ହଉଛି ଲକ୍ଷ୍ମୀ ନୃସିଂହ ମନ୍ଦିର। ଆପଣ ମାନେ ଯଦି ଏଇଟା ବି ଆମେ ଯାଇନୁ, ଗେଟ୍ ବନ୍ଦ ହେଇଲା। ଯିବୁ ଆମେ ସକାଳେ ତ ରହିବୁ ନାଇଟ୍। ଆମେ ସକାଳେ ଆମେ ଯିବୁ ଗାଧା ପାଧା କରି। ପୁଣି ସକାଳେ 4ଟାରେ ଆମେ ଗାଧା ପାଧା କରିକି ଆମେ ଯିବୁ ଆମେ ଦର୍ଶନ। ଚନ୍ଦ୍ରଦେବଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଭାରତର 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏଇଟା ହେଉଛି ପ୍ରଥମ ଜ୍ୟୋତିର୍ଲିଙ୍ଗ। ଚାଲନ୍ତୁ, ଆମେ ସୋମନାଥ ମହାଦେବଙ୍କର ଭବ୍ୟ ଦର୍ଶନ କରିବା, ସକାଳ ଦର୍ଶନ କରିବା। କାଲି ତ ଆମେ ସନ୍ଧ୍ୟା ଦର୍ଶନ କରିଥିଲୁ ଆଉ ଚାଲନ୍ତୁ, ଆଜି ଆମେ ସକାଳ ଦର୍ଶନ କରିବା। ଚାଲନ୍ତୁ, ଏବେ ଆମେ ଜାଣିବା ଚନ୍ଦ୍ରଦେବଙ୍କ ଦ୍ୱାରା ଏହି ଜ୍ୟୋତିର୍ଲିଙ୍ଗଟି କେମିତି ପ୍ରକଟିତ ହୋଇଥିଲା, ତାର ପୌରାଣିକ କଥା ବିଷୟରେ। ସ୍କନ୍ଦ ପୁରାଣ ଅନୁସାରେ ରାଜା ଦକ୍ଷଙ୍କର ଶତାୟୁ ପୁତ୍ରୀଙ୍କୁ ଚନ୍ଦ୍ରଦେବ ବିବାହ କରିଥିଲେ। କିନ୍ତୁ ତାଙ୍କ ଭିତରୁ ଚନ୍ଦ୍ରମା କେବଳ ରୋହିଣୀକୁ ଅଧିକ ଭଲ ପାଉଥିଲେ। ବାକି ରାଣୀମାନେ ସେଥିପାଇଁ ମନ ଦୁଃଖ କରିଥିଲେ। ଏଥିପାଇଁ ରାଜା ଦକ୍ଷ ବହୁତ ବୁଝାଇଥିଲେ, ସେ ମାନିନଥିଲେ। ରାଜା ଦକ୍ଷ ରାଗରେ ତାଙ୍କୁ ଅଭିଶାପ ଦେଇଥିଲେ। ଏହି ଅଭିଶାପରୁ ମୁକ୍ତି ପାଇବା ପାଇଁ ଚନ୍ଦ୍ରମା ଶିବଙ୍କର କଠୋର ତପସ୍ୟା କରିଥିଲେ। ଅଭିଶାପରୁ ମୁକ୍ତ ହେଲେ, ଯେଉଁଥିପାଇଁ ଚନ୍ଦ୍ରଦେବଙ୍କ ଦ୍ୱାରା ପ୍ରାର୍ଥନା କରିବା ପରେ ଭଗବାନ ଶିବ ସ୍ୱୟମ୍ଭୁ ଏଠାରେ ପ୍ରକଟିତ ହୋଇଥିଲେ। ସକାଳ ଦର୍ଶନ କରି ଆମେ ଏବେ ଆସି ଯାଇଛୁ। ବହୁତ ସୁନ୍ଦର ଏବଂ ଭବ୍ୟ ଦର୍ଶନ ହେଲା ମହାଦେବଙ୍କର। ହର ହର ମହାଦେବ। ଆଜି ଆମେ ସକାଳୁ ପୁରା 5 ମିନିଟ୍ ଦର୍ଶନ କଲୁ। କାଲି ସନ୍ଧ୍ୟାରେ ଗହଳି ଥିଲା, 2ରୁ 3 ମିନିଟ୍ ଦର୍ଶନ। ମନ୍ଦିର ସକାଳ 6ଟାରୁ ରାତି 10ଟା ଯାଏ ଖୋଲା ହେଇଥାଏ। ରାତି 10ଟା ପରେ ବନ୍ଦ ହେଇଯାଇଥାଏ। ଆପଣମାନେ ଜିରୋ ବଜେଟରେ ଏହି ମନ୍ଦିର ଦର୍ଶନ କରିପାରିବେ। ଏଠାରେ ଦିନ 11ଟାରୁ 3ଟା, ରାତି 7ଟାରୁ 11ଟା ପର୍ଯ୍ୟନ୍ତ ପ୍ରସାଦ ମିଳିଥାଏ ପୁରା ଫ୍ରିରେ। ଏବେ ଆମେ ଲକ୍ଷ୍ମୀ ନାରାୟଣଙ୍କ ଟେମ୍ପଲ୍ ଆସିଛୁ। ଆମେ ସୋମନାଥ ସେମ୍ ଅପୋଜିଟ୍ରେ ହିଁ ଅଛି। ଆଗେ ଆଗେ ଯାଉଛନ୍ତି ଆମର ଧର୍ମପତ୍ନୀ ହିରୋଇନ, ଆମେ ଯାଉଛୁ ପଛେ ପଛେ। ମନ୍ଦିରର କାରୁକାର୍ଯ୍ୟ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। ସୋମନାଥ ମନ୍ଦିରର କାରୁକାର୍ଯ୍ୟ ତ ବହୁତ ଭଲ ହେଇଛି। ଯେହେତୁ ମୋବାଇଲ ଆଲାଉ ନାହିଁ, ଆମେ ଭିତରେ କିଛି ଫଟୋ ଭିଡ଼ିଓ କରିପାରିଲୁନୁ। ବାହାରେ ମନ୍ଦିର ପୁରା ଛୋଟ ଦେଖାଯାଉଛି, ବାହାରେ କରିପାରିଲୁ। ଆଉ ଏଇଟା ଲକ୍ଷ୍ମୀ ନାରାୟଣ ମନ୍ଦିର, ଏଠି ମୋବାଇଲ ଆଲାଉ ଅଛି। ଆମେ ଟିକେ କରିଦେଲୁ ଭିଡ଼ିଓ ଆଉ। ଭିତରକୁ ସମୁଦ୍ର ଯିବାକୁ ରାସ୍ତା। ଏବେ ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, କୁ ଆମେ ଟିକେଟ କାଟୁଛୁ, 5 ଟଙ୍କା ଗୋଟେ ଟିକେଟ। ଆରବ ସାଗରର କୂଳରେ ସୋମନାଥ ମନ୍ଦିର ଅଛି। ଏବେ ଆମେ ସମୁଦ୍ରକୁ ପଳେଇ ଆସିଛୁ। ସମୁଦ୍ର ପାଖରେ ଗୋଟେ ହନୁମାନ ମୂର୍ତ୍ତି ଅଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଆଉ ଏପଟେ ଆପଣମାନେ ଦେଖନ୍ତୁ ସମୁଦ୍ରର ଭିଉ, ଲହଡ଼ି କେତେ ଜୋରରେ ଆସୁଛି। ମାନେ ଆମେ ସମୁଦ୍ରର ପୁରା ପାଖରେ ଆସି ପହଞ୍ଚି ଯାଇଛୁ। ଲହଡ଼ି କେତେ ଜୋରରେ ଆସୁଛି। ଆସ ସାଙ୍ଗମାନେ, ସବୁ ମିଶି। ଦେଖନ୍ତୁ ସାଙ୍ଗମାନେ, ଅଟୋ। ଯିଏ ଚାଲିକି ବୁଲି ପାରିବନି, ଅଟୋରେ ବୁଲିବ। ସମୁଦ୍ରରେ କେତେ ଜୋରରେ ଲହରୀ ଆସୁଛି, କେତେ ସୁନ୍ଦର ଲାଗୁଛି ଏହାର ଦୃଶ୍ୟ। ଏଇଟା ହଉଛି ଆରବ ସାଗରର ଦୃଶ୍ୟ। ଉଦୟର ଭିଉ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଫଟୋ ସୁଟ କରୁଛନ୍ତି ଶ୍ୱଶୁର ଜୋଇଁ। ସମୁଦ୍ର କୂଳରୁ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖିବାକୁ ବହୁତ ଭଲ ଲାଗିଲା ସାଙ୍ଗମାନେ। ଆପଣମାନେ ବି ଦେଖି ଦେଖି ନିଅନ୍ତୁ। ଆମେ ସମୁଦ୍ର ଚାରିଆଡେ ବୁଲିଦେଲୁ, ଏବେ ଆମେ ପଳେଇବୁ। ନେକ୍ସଟ ଆମେ କୋଉ ଜାଗାକୁ ବୁଲିବାକୁ ଯିବା, ନେକ୍ସଟ ବ୍ଲଗରେ ଅପେକ୍ଷାରେ ରହିବେ। କମେଣ୍ଟରେ କହିବେ ଭିଡ଼ିଓ କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ।